ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କର କ'ଣ ହେଇଛି? ଯେହେତୁ ଆଜି ଗୋଟେ ନନଭେଜ୍ ବାର, ଆମର ହେଇଛି ଚିକେନ୍, ତା ସହିତ ଅଣ୍ଡା। ତ ମୋ ସ୍ୱାମୀ ଖାଇକିରି କେମିତି କହୁଛନ୍ତି ଭଲ ହେଇଛନ୍ତି ଦେଖନ୍ତୁ। ଟିକେ ତ ଖାଇବା ତ ଭଲ ହେବା ଦରକାର, ଆଉ ସେତିକି ହିଁ ତାଙ୍କର ଦରକାର। ଭଲ ରୋଷେଇ ହେଇଛି ମାନେ ଆଉ କିଛି ଦରକାର ନାହିଁ। ଏକା ଏକା ଖାଉଛନ୍ତି, ମୋତେ ଟିକେ ବି ଡାକୁନାହାନ୍ତି। କ'ଣ କରିବା ଆଉ, ଅପେକ୍ଷା କରିବା ଆଉ। ଦେଖନ୍ତୁ ଦୁଇ ଭାଇ ଯାକ କେମିତି ଥଣ୍ଡା ପିଇବା ପାଇଁ ଜିଦି, ଇଏ ଜିଦି ଧରୁଛି, ସେ ବି ଜିଦି ଧରୁଛି। ସେ ତାକୁ ଟିକେ ଦେଇଛି ବୋଲି ସେ ରାଗିକି ବସିଛି କି ଆଉ ମୋତେ ଦରକାର। ତାକୁ ଯାହା ଏବେ କହିଲେ ସେ କିଛି ଶୁଣିବନି। ଟା ଟା କହିଲେ ବି ଶୁଣିବନି ନା କିଛି ନାହିଁ। ସେ ତାକୁ ଟିକେ ଅନଉଛି, କାହିଁ ମୋତେ ଆଉ ଭାଇ ଦେଉନି। ଏମିତି ଖରାବେଳ ଯାକ ନ ଶୋଇକି ଦୁଇ ଭାଇ ଯାକ ମଜା ମସ୍ତି କରୁଛନ୍ତି। ଆଉ ସେଇ ଦୁଇ ଜଣଙ୍କ ପାଇଁ ଆମ ମୋ ଭଳି କେତେ ଜଣ ମା' ବି ଏମିତି ଘରେ ହଇରାଣ ହେଉଥିବେ, ଶୋଇପାରୁନଥିବେ, ରେଷ୍ଟ ଟିକେ ନେଇପାରୁନଥିବେ। କ'ଣ କରିବା? ଏପଟେ ଟିଭି ଦେଖା ହେଉଛି, ଥଣ୍ଡା ପିଆ ହେଉଛି, ଏଠି ଆମ ସାର୍ଙ୍କର ଖାଇବା ବି ଚାଲିଛି। ସାର୍ ଖାଇସାରିଲେ ପୁଅକୁ ରଖିବେ, ତାପରେ ମୁଁ ଖାଇବି। ନହେଲେ ତ ସାନ ପୁଅ ଜମା ହିଁ ଖୁଆଇଦେବନି। ଚାଲନ୍ତୁ ଖାଇବା।